ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ମୁଁ ବ୍ୟାଗ୍ ସିଲେଇବା ଶିଖେଇବି। କେତେ ସୁନ୍ଦର ବ୍ୟାଗ୍ ସିଲେଇଛି ମୁଁ, ଦେଖନ୍ତୁ। ଗୋଟେ ଟିଫିନ୍ ବ୍ୟାଗ୍ ଗୋଟେ, ମାନେ ବେଶୀ ଲମ୍ବା ନୁହେଁ କି ବେଶୀ ଚଉଡ଼ା ବି ନୁହେଁ। ଏଠି ବଟନ୍ ଦେଇଦେଇଛି ମୁଁ, ଦେଖନ୍ତୁ, ଚେନ୍ ଦେଇନି। ଏଇଟା ତା'ର ବେସ୍ ଆଉ ପେଚ୍ ୱାର୍କ ଦେଇଛି ଆଉ ପେଚ୍ ୱାର୍କ ଡିଜାଇନ୍ କରିଛି ମୁଁ। ଲାଇନିଂ ଅଛି ଭିତରେ, ସିଲେଇ ବି ବିଲକୁଲ ଦେଖାଯାଉନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ମୁଁ ନେଇଛି 2 ପିସ୍ କପଡ଼ା। ତାକୁ ପ୍ରଥମେ ଆଇରନ୍ କରିଦେବି, ତାପରେ 2 ପିସ୍କୁ ଯୋଡ଼ିବି। ଆପଣମାନଙ୍କ ପାଖରେ ଯଦି ଲମ୍ବା କିମ୍ବା ଚଉଡ଼ା କପଡ଼ା ନଥିବ, ଆପଣ ମଧ୍ୟ ଏମିତି ଛୋଟ କପଡ଼ାକୁ ଯୋଡ଼ିକି କରିପାରିବେ। ଆପଣ ଯଦି ସିଲେଇ କରୁଛନ୍ତି, ଆପଣଙ୍କ ପାଖରେ ବଳକା କପଡ଼ା କିଛି ଥାଇପାରେ, ତାକୁ ଆପଣ କାମରେ ଲଗାଇବେ। ଦେଖନ୍ତୁ, ମୁଁ ଏଇଟା ସିଲେଇ ଦେଇଛି କେମିତି, ଦେଖନ୍ତୁ। ସିଲେଇଲା ପରେ ତାକୁ ପୁଣି ଟିକେ ପ୍ରେସ୍ କରିଦେଲି। ତାପରେ ତାର ମୁଁ କହିଦେଉଛି ମେଜରମେଣ୍ଟ କେତେ। ଦେଖନ୍ତୁ, 28 ଇଞ୍ଚ ଲମ୍ବା ଆଉ ଏଇଟା ଅଛି 14 ଇଞ୍ଚ ଚଉଡ଼ା। 28 ବାଇ 14 ଇଞ୍ଚର କପଡ଼ା ଅଛି। ମୁଁ ତାକୁ ଏମିତି ଅଂଶ, ତାର ସେଣ୍ଟର ମୁଁ ବାହାର କଲି। ସେ ସେଣ୍ଟର ଯେଉଁ ମୁଁ ବାହାର କଲି, ଏଇ ଯେଉଁ ମୁଁ ପେଜ୍ ତିଆରି କରିଥିଲି, ଏ ପେଜ୍ ଗୁଡ଼ାକର ଠିକ୍ ମଝି, ସେଇ ସେଣ୍ଟର ମଝିରେ ଦେବା। ଦେଖନ୍ତୁ, ମୁଁ କେମିତି ଦେଉଛି। ଠିକ୍ ମଝିରେ ଯେମିତି ସିଲେଇ ହେବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ପ୍ରଥମେ ତାକୁ କ'ଣ କରିବେ ନା ପିନ୍ କରିଦେବେ। ପିନ୍ ନ କଲେ ଖସିଯିବ, ସିଲେଇଲା ବେଳେ ଏପଟେ ସେପଟେ ହେଇଯିବ, ସାଇଜ୍ ହେବନି କିଛି, ସିଲେଇ ଏପଟେ ସେପଟେ ପଡ଼ିଯିବ। ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଅନ୍ୟ ସାଇଡ଼୍ ବି ମୁଁ ସେମିତି କରିବି। ଡିଜାଇନ୍ କରିବା। ଦେଖନ୍ତୁ, ୟାର ମଝି ଏଇଟା ମଧ୍ୟ ଏମିତି ମଝିରେ ସିଲେଇ କରିବା। ସିଲେଇ କରିବା ଆଗରୁ ପିନ୍ କରିନେବା, ଏଠୁକୁ ବି ଟିକେ ପିନ୍ କରିନେବା। ଏଠି ଗୋଟେ କଥା କହି ରଖିବି, ଆପଣମାନେ ଯେତେବେଳେ ବ୍ୟାଗ୍ ସିଲେଇବେ ତ ଟିକେ ମୋଟା କପଡ଼ା ନେବେ। ଦେଖନ୍ତୁ, ଏମିତି ରାଉଣ୍ଡ ରାଉଣ୍ଡ ସିଲେଇ ଦେବେ, 2 4 ରାଉଣ୍ଡ ସିଲେଇ ଦେବେ ବେଜ୍ଟା, ମାନେ କପଡ଼ା ଉପରେ। ଦେଖନ୍ତୁ, ମୁଁ ସିଲେଇ ଦେଲି। ତାପରେ କ'ଣ କରିବା? ଏଇ ମାପର ଲାଇନିଂ କପଡ଼ା ନେବା। ଲାଇନିଂ କପଡ଼ା ଆପଣ କଟନ୍ ନେଇପାରିବେ, ସିନ୍ଥେଟିକ୍ ମଧ୍ୟ ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ନେଇଛି ହ୍ୟାଣ୍ଡେଲ୍ ତିଆରି କରିବା ପାଇଁ 4.5 ଇଞ୍ଚ ଚଉଡ଼ା ଆଉ 15 ଇଞ୍ଚ ଲମ୍ବା। ଦେଖନ୍ତୁ, 4.5, 15 ଇଞ୍ଚ ଲମ୍ବାର 2 ପିସ୍ ଦରକାର, ଦୁଇଟା ହ୍ୟାଣ୍ଡେଲ୍ ତିଆରି ହେବ। ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରିବି, ହ୍ୟାଣ୍ଡେଲ୍କୁ କେମିତି ତିଆରି କରିବି, ସିଲେଇବି କେମିତି, ସେଇଟା ମୁଁ କହିଦେଉଛି। ଦେଖନ୍ତୁ, ଦେଖେଇ ଦେଉଛି। ମୁଁ ଯେମିତି କରୁଛି, ଆପଣ ମଧ୍ୟ ଠିକ୍ ସେମିତି କରିବେ। ଦେଖନ୍ତୁ, ମୁଁ ପାଖରୁ ମଧ୍ୟ ଦେଖେଇ ଦେଉଛି। ଏମିତି କରିବେ। ଏମିତି ଫୋଲ୍ଡ କଲା ପରେ ଦୁଇ ସାଇଡ଼୍ ସିଲେଇବେ। ଦେଖନ୍ତୁ, ଦୁଇ ସାଇଡ଼୍ ସିଲେଇବେ। ଦୁଇ ସାଇଡ଼୍ ସିଲେଇଲା ପରେ ଯେଉଁ ଆମେ ମେନ୍ ଫେବ୍ରିକ୍ ନେଇଛେ, ବ୍ୟାଗ୍ ପାଇଁ ଯେଉଁ କପଡ଼ା ନେଇଛେ, ଏମିତି ତା'ର ହ୍ୟାଣ୍ଡେଲ୍ ଜଏଣ୍ଟ କରିବେ। ଦେଖନ୍ତୁ, ହ୍ୟାଣ୍ଡେଲ୍ଟା ପ୍ରଥମେ ଜଏଣ୍ଟ କରିବାର ଅଛି। ଏମିତି ଜଏଣ୍ଟ କରିବେ, ଗ୍ୟାପ୍ ସମାନ ରଖିବେ। ଦେଖନ୍ତୁ, ଗ୍ୟାପ୍ଟା ଏଠି ରହିବ 4 ଇଞ୍ଚ। 4 ଇଞ୍ଚ ଗ୍ୟାପ୍ ରଖିକି ତାକୁ ସିଲେଇ ଦେବେ। ମୁଁ ସିଲେଇ ଦେଲି କେମିତି ପ୍ରଥମେ। ତାପରେ କ'ଣ କରିବା? ଯେଉଁ ଲାଇନିଂ ନେଇଥିଲେ ଆମେ, ଦେଖନ୍ତୁ, ଲାଇନିଂ ନେଇଥିଲେ, ସେ ଲାଇନିଂଟାକୁ ପୁଣି ସିଲେଇବା। ଏହାକୁ ଆମେ ପ୍ରଥମେ ସିଲେଇ କରିବା। ଦେଖନ୍ତୁ, ଏମିତି ଫୋଲ୍ଡ କରିବେ, ଓଲଟା ପଟ ଏମିତି ଉପରକୁ ରହିବ। ଏମିତି ଫୋଲ୍ଡ କଲା ପରେ ଦେଖନ୍ତୁ, ଏଇଠି ସିଲେଇବେ, ଏଇ ସାଇଡ଼୍ ମଧ୍ୟ ସିଲେଇବେ, ଦୁଇ ସାଇଡ଼୍ ସିଲେଇବେ। ମଝିରେ ଫୋଲ୍ଡ ଅଛି, ସିଲେଇବା ଦରକାର ନାହିଁ। ଦେଖନ୍ତୁ, ମୁଁ ସିଲେଇ ଦେଇଛି। ତାପରେ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଓଲଟେଇ ଦେଲି କେମିତି। ଓଲଟେଇଲା ପରେ ଦେଖନ୍ତୁ, ଏମିତି ଦେଖାଯିବ। ତାପରେ ଆମେ କ'ଣ କରିବା ନା ଠିକ୍ ଏଇଟା ଯେମିତି ମୁଁ ସିଲେଇଲି, ଆମେ ଲାଇନିଂକୁ ବା ଅସ୍ତରକୁ ଠିକ୍ ସେମିତି ସିଲେଇବା। ଦେଖନ୍ତୁ, ଏଇ ଅସ୍ତର କପଡ଼ାକୁ ମଧ୍ୟ ଏମିତି ଫୋଲ୍ଡ କରିବା, ଡବଲ୍ ଫୋଲ୍ଡ କରିବା। ଆକୁ ମଧ୍ୟ ଦୁଇ ସାଇଡ଼୍ ସିଲେଇବା। ଦେଖନ୍ତୁ, ଏମିତି ସିଲେଇବେ ନା ଅସ୍ତର କପଡ଼ାକୁ ଆଉ ବେଗ୍ କପଡ଼ା, ଯେଉଁଟା ମେନ୍ କପଡ଼ା ଆମର, ଦୁଇଟା ଧରିକି ଏମିତି ସିଲେଇ ଦେବା। ଏମିତି ତାକୁ ଦେଖନ୍ତୁ, ସିଲେଇ ଦେବା, ରାଉଣ୍ଡ କରିକି ଏମିତି ସିଲେଇ ଦେବା। ଦେଖନ୍ତୁ, ତାପରେ କ'ଣ କରିବେ? ଲାଇନିଂ କପଡ଼ା ଆଉ ବ୍ୟାଗ୍ କପଡ଼ା ଦୁଇଟାକୁ ଧରିକି ଏମିତି ରାଉଣ୍ଡ କରିକି ପୁଣି ଆମକୁ ସିଲେଇବାକୁ ପଡ଼ିବ। ଟିକେ ପ୍ରେସ୍ ହେଇକି ରହିବ ସିଲେଇଲେ। ଦେଖନ୍ତୁ, ଏମିତି ସିଲେଇବେ, ଟିକେ ସିଲେଇବେ ଏମିତି। ଦେଖନ୍ତୁ, ପୁରା ରାଉଣ୍ଡ ସିଲେଇ ଦେବେ। ସିଲେଇ ଦେଲି ରାଉଣ୍ଡ କେମିତି, ଦେଖନ୍ତୁ। ଦେଖନ୍ତୁ, କେମିତି ସିଲେଇ ଦେଇଛି। ଆପଣ ମଧ୍ୟ ଏମିତି ସିଲେଇବେ। ଜିପ୍ ଦେଇନି, ବଟନ୍ ସିଲେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର ବ୍ୟାଗ୍ ସିଲେଇ ଦେଇଛି। ଏଇଟା ତାର ବେସ୍। ଦେଖନ୍ତୁ, ବେସ୍ର ଚଉଡ଼ା ଅଛି 4 ଇଞ୍ଚ। ଆଉ ଏଇଟା ହେଉଛି ଯେହେତୁ ଟିଫିନ୍ ବ୍ୟାଗ୍, ଆପଣ ଏଥିରେ ଟିଫିନ୍ ବକ୍ସ ସହିତ ୱାଟର୍ ବୋଟଲ୍ ମଧ୍ୟ ରଖିପାରିବେ, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ରଖିପାରିବେ। ଆପଣ ଟ୍ରାଭେଲ୍ ସମୟରେ, ଜର୍ଣ୍ଣି ସମୟରେ ମଧ୍ୟ ଏଇଭଳିଆ ବ୍ୟାଗ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ, ସବୁ ଜିନିଷ ଏଥିରେ, ଖାଦ୍ୟ ଜିନିଷ ଏଥିରେ ରହିଯିବ ୱାଟର୍ ବୋଟଲ୍ ସହିତ। ଯାହା ହଉ, ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଦେଖୁଥିବାରୁ ଅନେକ ଅନେକ ଧନ୍ୟବାଦ। ମୋର ନେକ୍ସଟ ଭିଡ଼ିଓ ଦେଖିବାକୁ ଅନୁରୋଧ। ମୁଁ ପୁଣି ନୂଆ କିଛି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। Thank you.